ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା ମା ମଙ୍ଗଳାଙ୍କର ଓଷା ଆଉ ବ୍ରତ ବିଷୟରେ। ଚାଲନ୍ତୁ ଆରମ୍ଭ କରିବା। ଚୈତ୍ର ମାସର ପଞ୍ଚ ମଙ୍ଗଳବାରରେ ଏହି ମଙ୍ଗଳା ମାଙ୍କର ଓଷା ପାଳନ କରାଯାଏ। ମା ମଙ୍ଗଳା ସାକ୍ଷାତ ଯୋଗମାୟା ସନାତନୀ। ସେଇ ହିଁ ରୁଦ୍ରାଣୀ, ଭୈରବୀ, କାଳୀ ବହୁ ରୂପରେ ମାତାଙ୍କର ରୂପାୟିତ। ତେଣୁ ଦଶ ଦିଗରୁ ଦଶ ନାମରେ ସ୍ଥାପନା ହୋଇ ବସିଛନ୍ତି। କାକଟପୁରରେ ମା ମଙ୍ଗଳା, ଝଙ୍କଡ଼ରେ ମା ଶାରଳା, ଯାଜପୁରରେ ବିରଜାଇ, ବାଙ୍କିରେ ଚର୍ଚ୍ଚିକାଇ, ତାଳଚେରରେ ହିଙ୍ଗୁଳାଇ, ପୁରୀରେ ବିମଳାଇ, ବାଣପୁରରେ ଭଗବତୀ, କଟକରେ କଟକଚଣ୍ଡୀ, କୋଣାର୍କରେ ରାମଚଣ୍ଡୀ, ସମ୍ବଲପୁରରେ ସମଲାଇ, ଘଟଗାଁରେ ମା ତାରିଣୀ ରୂପେ ବିଜେ କରିଛନ୍ତି। ସାଙ୍ଗମାନେ, ଆଗକୁ ଜାଣିବା ଆଗରୁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ସନ୍ତାନମାନଙ୍କର ଦୁଃଖ ସୁଖକୁ ଶୁଣିବା ନିମନ୍ତେ ମାଙ୍କର କର୍ଣ୍ଣ ସବୁବେଳେ ମୁକ୍ତ। ଯେଉଁ ରମଣୀୟମାନେ ମା ମଙ୍ଗଳାଙ୍କର ଓଷା ବ୍ରତ ପାଳନ କରନ୍ତି, ସେମାନଙ୍କର ଅପୁତ୍ରିକ ଦୋଷ ଦୂର ହୁଏ, ନିର୍ଦ୍ଧନୀ ଧନ ଲାଭ କରେ, ସନ୍ତାନ ସନ୍ତତିର ଜନନୀ ହୋଇ ସୁଖରେ କାଳାତିପାତ କରନ୍ତି ଓ ସୁଲକ୍ଷଣୀ ହୋଇ ଶେଷାନ୍ତେ ସ୍ୱର୍ଗବାସ କରନ୍ତି। ମାଙ୍କର ଓଷା ନିମନ୍ତେ ମଙ୍ଗଳବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ସ୍ନାନ ଶୌଚ ହୋଇ ଦାଣ୍ଡରେ ଗୋଟିଏ ଗୁରୁତ୍ୱ ଖୋଳି ଗୁରୁତ୍ୱର ଚାରିପାର୍ଶ୍ୱରେ ପେଣ୍ଡି ପ୍ରସ୍ତୁତ କରିବ। ଗାଈ କ୍ଷୀର, କଦଳୀ, ମିଶ୍ରି କିମ୍ବା ଗୁଡ଼ିକୁ ଚକଟି ନୈବେଦ୍ୟ ପ୍ରସ୍ତୁତ କରିବ। ଧୂପ ଦୀପ ଲଗାଇବ। ଗଗଳ କିମ୍ବା ଝୁଣାରେ ଧୂଆଁ ଦେବ। ଘୃତ ଦୀପ ଲଗାଇବ। ମନ୍ଦାର ପୁଷ୍ପ 5ଟି ତୋଳି ଆଣି ଗର୍ଭ ଚାରିପାର୍ଶ୍ୱରେ ସଜାଇ ରଖିବ। ମା ମଙ୍ଗଳାଙ୍କୁ ମନେ ମନେ ସୁମରଣା କରି ତାଙ୍କର ସ୍ତୁତି ଗାନ କରିବ। ମାଙ୍କୁ ନିବେଦିତ ହୋଇ ମନର ଦୁଃଖ ପ୍ରକାଶ କରିବ। ନିଜର ସନ୍ତାନଙ୍କର ମଙ୍ଗଳ କାମନା ନିମନ୍ତେ ମାଙ୍କୁ ଗୁହାରି କରି ଜଣାଇବ। ସିନ୍ଦୁର 5 ବିନ୍ଦୁ ମାଟିର ପୀଢ଼ ଉପରେ ଲଗାଇବ। ଅରୁଆ ଚାଉଳ ସିନ୍ଦୁର ଉପରେ ପକାଇ ଧୂପ ଲଗାଇ ପୁଷ୍ପଦାନ ଦେବ। ନୈବେଦ୍ୟ ପ୍ରଦାନ କରି ହୁଳହୁଳି ଦେବ। ଶଙ୍ଖ ବଜାଇ ମଙ୍ଗଳା ସ୍ତୁତି ଗାନ କରିବ। ଯେଉଁ ନୈବେଦ୍ୟ ପ୍ରସ୍ତୁତ କରିଥିବେ, ସେହି ନୈବେଦ୍ୟକୁ ମା ମଙ୍ଗଳାଙ୍କୁ ସମର୍ପଣ କରି ସେହି ଖାଦ୍ୟରେ ଢାଳି ଦେବେ। ଖାଲିଟିକୁ ସିନ୍ଦୁର, ଅକ୍ଷତ, ପୁଷ୍ପ ଦେଇ ପୂଜା କରିବ। ମା ମଙ୍ଗଳାଙ୍କ ସ୍ତୁତି ଗାନ କରିବ। ମଙ୍ଗଳମୟୀ ମା ଭକ୍ତ ସନ୍ତାନ କନ୍ୟାମାନଙ୍କୁ ନିଜ ପଣତ ଘଡ଼ାଇ ଅଭୟ ଦେଇଥାନ୍ତି। ଯେପରି ଲୁଣାଳର ସନ୍ତାନ ଶ୍ରୀଧରଙ୍କୁ ବହୁ ବିପଦରୁ ଉଦ୍ଧାର କରିଥିଲେ। ମା ମଙ୍ଗଳାଙ୍କୁ ଭକ୍ତିବୃତ ଭାବରେ ପ୍ରଣପାତ ହୋଇ ନିରାମିଷ ଖାଦ୍ୟ ସଂଗ୍ରହଣ କରିବ ନାହିଁ। ଅରୁଆ ଅନ୍ନ, ଫଳ ମୂଳାଦି ଭୋଜନ କରି ମାଙ୍କର ଓଷା ରଖିବ। ମାଙ୍କୁ ମନ୍ଦିରରେ ଯାଇ ଦର୍ଶନ କରି ଦୁଃଖ ଜଣାଇବ। ଜଗତ ଜନନୀ ମା ଆଦ୍ୟ ଦେବୀ ବୈଷ୍ଣବୀ ସନାତନୀ ମହାମାୟୀ, ସେହି ମାତ ମହିଷା ମର୍ଦ୍ଦିନୀ, ବ୍ୟାଘ୍ର ସିଂହ ବାହନ ଆରୋହୀ ବିପଦ ସମୟରେ ସନ୍ତାନ କନ୍ୟାମାନଙ୍କୁ ରକ୍ଷା କରି ଆସିଥାନ୍ତି। ଶୁକ୍ଳ ବସ୍ତ୍ର ପରିଧାନ କରି କେଶ ପଖାଳି ସେହିଦିନ ରାତ୍ରରେ ପୃଥକ ଶଯ୍ୟା ପ୍ରସ୍ତୁତ କରି ମାଙ୍କର ଆଶ୍ରିତ ନେବ। ଏହି ରୂପେ ମାଙ୍କର ଓଷା ପାଳନ କରିବ। ପ୍ରତ୍ୟେକ ଦିନ ମାଙ୍କ ସ୍ତୁତିଗାନ, ପୂଜା ଆରାଧନା କରିଲେ ସେ ଗୃହରେ ମଙ୍ଗଳ ହୁଏ। ମାଙ୍କର ସନ୍ତାନ ପ୍ରତି ଆଶୀର୍ବାଦ ରହିଥାଏ। ସାଙ୍ଗମାନେ, ଆପଣମାନେ ତ ଜାଣିଲେ ମା ମଙ୍ଗଳାଙ୍କର ଓଷା ଆଉ ବ୍ରତ ବିଷୟରେ। ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ଆମ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ନମସ୍କାର।